ଜୟ ଜଗନ୍ନାଥ ସାଙ୍ଗମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ଭାଗବତର ପଞ୍ଚମ ଦିନରେ କ'ଣ କ'ଣ ହେଉଛି ପୂଜା ବିଧି, କ'ଣ ଭାଗବତ ବିଷୟରେ କ'ଣ କ'ଣ କହୁଛନ୍ତି ଗୁରୁଜୀ ମହାରାଜ କହୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓଟି ପ୍ରଥମ କ୍ଲାସରେ ଦେଖନ୍ତୁ, ଲାଇକ୍ କହିଲି ଏଇ ରାତି ଯିଏ ଶୁଣିବ ସିଏ ଯେତେ ବି ହେଲେ ଉଦ୍ଧାର ନ ହେଇଗଲେ ବୋଲି ଆମେ ଉଦ୍ଧାର ହେବା, ଆମ ପରିବାର ଉଦ୍ଧାର ହେବେ, ଆମ ପିତୃପୁରୁଷ ଉଦ୍ଧାର ହେବେ। ଇଏ ହଉଛି ଦାନା ଉଦ୍ଧାର ଲୀଳା, ଇଏ ହଉଛନ୍ତି ଭାଗବତଙ୍କର କଥା, ଇଏ ହଉଛନ୍ତି ସୁଖଦେବ ଗୋସ୍ୱାମୀଙ୍କର କଥା। 7 ଦିନର ପ୍ରସଙ୍ଗରେ ପୁତନା ଉଦ୍ଧାର, ସକଟା ଉଦ୍ଧାର, ଅଘା ଉଦ୍ଧାର, ଦାମୋଦର ଲୀଳା, କାୟଦଳନ ଲୀଳା, କାକଞ୍ଚରୀ ଲୀଳା, ଗିରିଗୋବର୍ଦ୍ଧନ ଲୀଳା ରାସ କଲେ। ରାସ କରିକି ଶେଷରେ ରୁକ୍ମିଣୀ ମହାରାଜଙ୍କୁ ବିବାହ କଲେ। ସିଏ ହଉଛି 2 ଘଣ୍ଟା 2.5 ଘଣ୍ଟାର ଶୂନ୍ୟରେ ଦେଖି କୃଷ୍ଣରଥ ବଢାଇ ଦେଲେ ବେଣୀ ହସ୍ତ, ଆକର୍ଷି ନେଇ କଲେ ବଳ ଦେଖି भगवान जेतेबेले सूक्ष्म शरीर को काटि भाई हमर चारिटा शरीर ए ऊपर शरीर ता स्थूल शरीर भीतर जा श्राद्ध दोचुनी मला करे से हला सूक्ष्म शरीर से हो 18टा जिंस रे तिया पंच ज्ञानेंद्रिय, पंच कर्मेंद्रिय, पंच प्राण, मन, बुद्धि, अहंकार भीतर बा पंचुरी भीतर सारी पंचुरी भीतर सारीलो बोल हरि हो जा श्राद्ध दोच जा जो भूत आइ से तो वाला स्वर्गद्वार भूत किए भाई सूक्ष्म शरीर आउ तो छै ना कारण शरीर आउ तो छै भास्कर शरीर जा सब रे काटला